ପୁଲିସର ନିଦ ହଜାଇ ଦେଉଛନ୍ତି ଲୁଟେରାମାନେ। ଚୋର ସହଜରେ ଜାମିନ ପାଇ ଜେଲରୁ ମୁକୁଳି ଯାଉଛନ୍ତି ଓ ପୁଣି ଅପରାଧ ମାତୁଛନ୍ତି। ସେମାନଙ୍କୁ ଦମନ କରିବା ପାଇଁ ନିର୍ଦ୍ଦିଷ୍ଟ କଡ଼ା ଦଫା ଥିବା ବେଳେ ତଦନ୍ତକାରୀ ଅଧିକାରୀମାନେ ଲଗାଉନାହାନ୍ତି। ଫଳରେ କମ୍ ଦିନରେ ସହଜରେ ଜାମିନ ମିଳିଯାଉଛି ସେମାନଙ୍କୁ। ଏଭଳି କି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଡିସିପି ପ୍ରଦୀପ ସିଂ। ଏ ପ୍ରସଙ୍ଗରେ ସେ ଥାନାଧିକାରୀ ଓ ଚୋରି ମାମଲାକୁ ତଦନ୍ତକାରୀ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଆଗରୁ ଚୋରି ଲୁଟ୍ ଭଳି ମାମଲାକୁ ପେସାଦାର ଅପରାଧୀ ସେମାନଙ୍କଠାରୁ ସାମଗ୍ରୀ କିଣୁଥିବା ପେସାଦାର କେନ୍ଦ୍ରଙ୍କ ବିରୋଧ ଆଇପିସି ଦଫା 413 ଲଗାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ କ୍ୟାପିଟାଲ ଥାନାର ନିକଟରେ ଏକ ବଡ଼ ଧରଣର ବାଇକ୍ ଚୋରି ରାକେଟ ପର୍ଦ୍ଦାଫାଶ କରିଥିଲା। 4 ଜଣ ଗିରଫ କରି ସହ ସେମାନଙ୍କରୁ 33ଟି ବାଇକ୍ ଜବତ କରିଥିଲା। ଗତ ଜୁଲାଇ 31 ତାରିଖରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ଏହା ମାମଲା ଚୋରଠାରୁ ବାଇକ୍ କିଣିଥିବା ଦୁଇ ଅଭିଯୁକ୍ତ ରମେଶ ପୃଷ୍ଟି, ଚିକୁନ୍ତି ନାୟକ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲେ। ମାତ୍ର ସପ୍ତାହ ପରେ ଉଭୟ ଅଭିଯୁକ୍ତ ଜାମିନ ପାଇ ଜେଲରୁ ମୁକୁଳିଥିଲେ। ଏହା ପୁଲିସ ପାଇଁ ଚିନ୍ତା ବିଷୟ ପାଲଟିଥିଲା। ଏହି ଘଟଣାକୁ ଗୁରୁତ୍ୱ ଭାବେ ନେଇ ସହ କାହିଁକି ଆଇପିସି ଦଫା 413 ଲଗାଗଲା ନାହିଁ ବୋଲି ଡିସିପି ସିଂହ ଉଦ୍ବେଗ ପ୍ରକାଶ କରିଥିଲେ। ଖାଲି ଏହି ମାମଲା ନୁହେଁ, ଚୋରି, ସିନ୍ଦୁର ଚୋରି, ଲୁଟ୍ ଭଳି ମାମଲା ଗିରଫ ହେଉଥିବା ପେସାଦାର ଅପରାଧୀ ବିରୋଧରେ ମଧ୍ୟ ତଦନ୍ତକାରୀ ଅଧିକାରୀମାନେ କାହିଁକି ଦଫା ଲଗାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଥିଲେ।